ପ୍ରଥମେ ମୁଁ ଆମର ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁମାନଙ୍କ ଦ୍ୱାରା ଏଇଟା ସଫଳ ହୋଇପାରିଛି। ନହେଲେ ଆମେ ମାନେ ଶେଷ ପର୍ଯ୍ୟନ୍ତ ପାହାଞ୍ଚରେ ପହଞ୍ଚି ପାରିନଥାନ୍ତୁ। ଯେହେତୁ ମିଡ଼ିଆ ଭାଇମାନଙ୍କର ବହୁତ ବଡ଼ ଅବଦାନ ରହିଛି, ବହୁତ ବଡ଼ ଭୂମିକା ରହିଛି। ଏ ବର୍ତ୍ତମାନ ପିଲାମାନଙ୍କର ଅବସ୍ଥା ମୁଁ ଯାହା ଦେଖୁଛି, ତା ବାପା ହେଉଛନ୍ତି ତାର ଯେଉଁ ପିଲାମାନଙ୍କ ଯେଉଁ ବେସିକ୍ ନିଡ଼୍ସ ଗୁଡ଼ାକ ଫୁଲଫିଲ୍ କରିବାକୁ ମାନେ ବହୁତ ଇଏ ଅଛନ୍ତି, ମାନେ ଅସମର୍ଥ। ସେଥିପାଇଁ ଆମେ ଚାହୁଁଛୁ କି ଆମର ଯେଉଁ ଅଛି ଚାଇଲ୍ଡ ହେଲ୍ପଲାଇନ୍ ଆଉ ଶିଶୁ ମଙ୍ଗଳ କମିଟି, ଏମାନଙ୍କ ଥ୍ରୁରେ ସେ ପିଲାମାନଙ୍କର ରିହାବିଲିଟେସନ୍ ପାଇଁ ସବୁ ପ୍ରକାର ଆମେ ପଦକ୍ଷେପ ନେବାକୁ ଚାହୁଁଛୁ। ଆଉ ଏବେ ବର୍ତ୍ତମାନ ସେମାନେ ପ୍ରଡ୍ୟୁସ୍ ହେବେ CWC ଯାଇକିରି, ତାଙ୍କ ବାପା ବି ଯିବେ। କ'ଣ ପାଇଁ ତାଙ୍କର କ'ଣ ଅସୁବିଧା ରହୁଛି, ସିଏ ଯଦି ଚାହିଁବେ ଆମେ ତାଙ୍କୁ ଆମର ଯେଉଁ ଅଛି ଇଏ ସେଣ୍ଟର, ଓପନ୍ ସେଣ୍ଟର ଯେଉଁ ଅଛି ଆମର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, ସେଠି ବି ଆମେ ତାଙ୍କୁ ରଖିପାରିବୁ, ଯଦି ତାଙ୍କ ବାପା ଇଏ ଦେବେ ତ। ଘଟଣାଟା ଆଜ୍ଞା। ଆପଣ ଯୋଉ ଆସିଲେ, କ'ଣ ଏଠି ପ୍ରଥମେ ପଦକ୍ଷେପ ନେଲେ? ପିଲା କୋଉଠି ଥିଲା, କେମିତି ଆସିଲା, ଟିକେ ବିସ୍ତୃତ କୁହ। ଯେହେତୁ ଆମର ମିଡ଼ିଆ ଭାଇମାନେ ପୁରା ଏକଦମ ଫଲୋଅପ୍ ନେଉଥିଲେ ସେ, ଆଉ ଆମର ଥାନା ବାବୁଙ୍କର ବି ତା ଦେହରେ ଇଏ ରହିଛି, ସେମାନେ ତାକୁ ଫଲୋଅପ୍ ନେଲେ, ତା ବାପାକୁ କହିଲେ। ଯେଉଁ ଅନୁ ଭୋଇ ନେଇଥିଲା, ସିଏ ସମ୍ପୂର୍ଣ୍ଣ ସନ୍ଦେହ ଘେରରେ, ତା ଏଗେନଷ୍ଟରେ ତ ଆକ୍ସନ୍ ନିଆଯିବ। ସିଏ ଆଣିକି ଛାଡ଼ି ଦେଇଗଲା ବାଟରେ, ତା ବାପା ତାକୁ ନେଇକି ଆସିଛନ୍ତି ଆଉ ପୁଲିସ ତାକୁ ରଖିଥିଲେ। ଏବେ ତ ଆମେ ତାକୁ ନେଇକି ଯିବୁ। ନାଇଁ, ଜଣା ପଡ଼ିଲାଣି କି ଦେବାକୁ ନେଇକି ଅନୁ କାହାକୁ ଦେଇଥିଲା? ଅନୁ ତାର ଜଣେ ଏକ ସହଯୋଗୀ ତାକୁ ଦେଇଥିଲା ବୋଲି ଆମେ ଶୁଣିବାକୁ ପାଇଲି ମୁଁ। ଆଚ୍ଛା, ଅନୁ ଉପରେ କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ? ଅନୁ ଉପରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ସିଏ ଯଦି ଏଇ ଗୋଟେ କେସ୍ ନୁହଁ, ଆଗକୁ ବି କୌଣସି ପ୍ରକାର କେସ୍ କରିଯାଇପାରେ, ତ ତା ଏଗେନଷ୍ଟରେ ବି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିନ୍ତ କରାଯିବ। ମୁଁ ଆମ ପୁଲିସ କର୍ମୀମାନଙ୍କୁ ବି କହିବି, ସେ ଇଏ କରିବେ। ଆମେ ଉପର ଲେବଲରେ ବି ତାଙ୍କୁ କହିବୁ, ସେ ପିଲା ତା ଏଗେନଷ୍ଟରେ ଯେମିତି ଆକ୍ସନ୍ ନିଆଯାଉ। ସାର୍, ଘଟଣାର ମୂଳ ପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ଯିବ ବୋଲି ଆପଣ ଆଶା ଅଛନ୍ତି? ଆଶା ଅଛି ନିଶ୍ଚିନ୍ତ। ଆଉ ମୁଁ ବି ଭବିଷ୍ୟତରେ ଏମିତି ଆଶା କରେ ଯେ ଆମ ମିଡ଼ିଆ ଭାଇମାନେ ଏମିତି ଆକ୍ଟିଭ୍ ରହିକିରି ଆଉ ଆମର ନିଆଳି ଅଞ୍ଚଳରେ ଯେତେ ବି ଯାହା ଘଟଣା ଘଟୁଛି, ସେ ଆମକୁ ଇଏ କରିପାରିବେ। ମାନେ ଫ୍ୟୁଚରରେ ଆମକୁ ସେମାନେ ଆକ୍ଟିଭ୍ ରହିଲେ ଆମର ପ୍ରଶାସନ ବି ଆକ୍ଟିଭ୍ ରହିବ, ସମସ୍ତେ ଆକ୍ଟିଭ୍ ରହିବେ। ତଥାପି ସାର୍, ଖାଲି ଆଜ୍ଞା। ଆପଣଙ୍କ ମାନେ କିଛି ପ୍ରମାଣ ପାଇଛନ୍ତି କି, ପିଲା କେଉଁ ଜାଗାରେ ଥିଲା, କେଉଁ ଏରିଆରେ ଥିଲା ବୋଲି ଆପଣ କିଛି ପ୍ରମାଣ ରହିଛି? ପ୍ରମାଣ, ସଠିକ୍ ପ୍ରମାଣ ତ ସେ ତା କାହାକୁ ଦେଇଥିଲା, ସେଇଟା ତଦନ୍ତରୁ ଜଣାପଡ଼ିବ। ଆଉ ସେଇଟା ଦେଖିବା ଆଗକୁ କ'ଣ ହେଉଛି କରାଯିବ। ଆଗ ଆମର ମୁଖ୍ୟ ଇଏ ହେଉଛି, ଫାଷ୍ଟ ହେଉଛି ସେ ପିଲାମାନଙ୍କୁ ନେଇକିରି ଗୋଟେ କେମିତି ଭଲରେ ରହିପାରିବେ ସେମାନେ, ତାଙ୍କର ବେସିକ୍ ନିଡ଼୍ସ ଗୁଡ଼ା ଫୁଲଫିଲ୍ ହେଉ, ସେମାନେ ରହିବା, ଖାଇବା, ତାଙ୍କର ଶିକ୍ଷା। ସେଇଟା ଯେଉଁ ଯେଉଁ ପରିସ୍ଥିତିରେ ସେମାନେ ଅଛନ୍ତି, ତାଙ୍କର ଅବସ୍ଥା ବହୁତ ଶୋଚନୀୟ ଆଉ ତାଙ୍କ ଭବିଷ୍ୟତ ବି ଅନ୍ଧାରକୁ ଚାଲିଯିବ ଯଦି ସେମାନେ ଯେଉଁ ପୁରା ପରିସ୍ଥିତି ସେମାନେ ଅଛନ୍ତି। ଆମେ ଚାହୁଁ ସେମାନେ ଆଗ ତାଙ୍କର ଇଏ ଗୁଡ଼ାକ ଶିକ୍ଷା, ରହିବା, ଖାଇବା, ତାଙ୍କର କପଡ଼ା, ଏଇସବୁ ଯେଉଁ ପ୍ରକାର ପରିସ୍ଥିତି, ସେମାନେ ଟିକେ ଭଲରେ ରହନ୍ତୁ ଆମେ ଚାହୁଁ।